ଏହି ଷ୍ଟେସନରେ 42 ବର୍ଷ ହେଲା ଆତ୍ମା ଭୟରେ ଟ୍ରେନ୍ ରୁହେନି। ଷ୍ଟେସନ ଆସିଲେ ଟ୍ରେନ୍ ଜୋରରେ ଚାଲିଯାଏ। ସନ୍ଧ୍ୟା ହେଲେ ରେଳ ଷ୍ଟେସନ ହୋଇଯାଏ ପୁରା ଶୂନଶାନ। ଅନ୍ଧାର ହେଲେ ଘାରି ଆସେ ପ୍ରେତାତ୍ମାର ଭୟ। ଟ୍ରେନରେ ନା କେହି ଚଢ଼େ ନା କେହି ଓହ୍ଲାଏ। ଟ୍ରେନ୍ ସାଙ୍ଗେ ସାଙ୍ଗେ ଦୌଡ଼େ ଜଣେ ମହିଳା। କଣ ଗୋଟେ ଷ୍ଟେସନ କେବେ ଗୋଟିଏ ଝିଅ ପାଇଁ ବନ୍ଦ ହୋଇପାରିବ? ଏହା ଶୁଣିବାକୁ ବହୁତ ଅଜବ ଲାଗୁଛି କି ଷ୍ଟେସନ ତିଆରି ହେବାର 7 ବର୍ଷ ପରେ ବନ୍ଦ ହୋଇଯାଇଥିଲା। ଆପଣମାନଙ୍କୁ ଏହି କଥା ଶୁଣି ମଜାକ ଲାଗୁଥାଇପାରେ, କିନ୍ତୁ ଏହି ଘଟଣା ପୁରା ସତ। ଏମିତି ଏକ ରେଳ ଷ୍ଟେସନ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ରହିଛି, ଯେଉଁ ଷ୍ଟେସନର ନାମ ହେଉଛି ବେଗୁନକୋଦାର, ଯାହାକୁ ଭୂତିଆ ଷ୍ଟେସନ ମଧ୍ୟ କୁହାଯାଏ। ସାଉଥ୍ ଇଷ୍ଟର୍ଣ୍ଣର ରାଞ୍ଚି ଡିଭିଜନରେ ପଡ଼ୁଥିବା ଏହି ରେଳ ଷ୍ଟେସନକୁ 1960 ତିଆରି କରାଯାଇଥିଲା। ବେଗୁନକୋଦାର ଲୋକମାନଙ୍କର ସୁବିଧା ପାଇଁ ଏହି ରେଳ ଷ୍ଟେସନକୁ ନିର୍ମାଣ କରାଯାଇଥିଲା, କାରଣ ଉକ୍ତ ଅଞ୍ଚଳର ଲୋକଙ୍କୁ ବାହାରକୁ ଯିବାକୁ ହେଲେ ପୁରୁଲିଆ ରେଳ ଷ୍ଟେସନ ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ଯାହା ବେଗୁନକୋଦାରଠାରୁ 30 କିଲୋମିଟର ଦୂର ହେଉଥିଲା। ଏହି ରେଳ ଷ୍ଟେସନ ନିର୍ମାଣ ହେବା ପରେ କିଛି ବର୍ଷ ପର୍ଯ୍ୟନ୍ତ ଭଲରେ ଚାଲିଲା, କିନ୍ତୁ କିଛି ବର୍ଷ ପରେ ଷ୍ଟେସନରେ ସବୁକିଛି ବଦଳିଗଲା। ଘଟିବାକୁ ଲାଗିଲା ଅଜବ ଅଜବ ଘଟଣା। 1967 ସେହି ରେଳ ଷ୍ଟେସନରେ ନିୟୋଜିତ ହୋଇଥିବା ଷ୍ଟେସନ ମାଷ୍ଟର ରାତିର ଅନ୍ଧାରରେ ଜଣେ ମହିଳାଙ୍କୁ ଦେଖିଥିଲେ, ଯେଉଁ ମହିଳା ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ଟ୍ରେନ୍ର ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ଲାଗୁଥିଲେ। ସେ ପ୍ରଥମ ଥର ଦେଖି ଏହାକୁ ଅଣଦେଖା କରିଦେଇଥିଲେ, କିନ୍ତୁ ଷ୍ଟେସନ ମାଷ୍ଟର ଏହି ଘଟଣାକୁ ବାରମ୍ବାର ସବୁଦିନ ରାତିରେ ଦେଖିବାକୁ ଲାଗିଲେ। ମହିଳା ଜଣକ ବହୁତ ସ୍ପିଡ୍ରେ ଟ୍ରେନ୍ ସହ ଦୌଡ଼ୁଛନ୍ତି। ଏଭଳି ଘଟଣା ବହୁତ ଅଜବ ଲାଗିଥିଲା, ଯାହାକୁ ନେଇ ସେ ଷ୍ଟେସନରେ ଭୂତ ଦେଖିଥିବା ଗାଁ ଲୋକଙ୍କୁ କହିଥିଲେ, କିନ୍ତୁ ଷ୍ଟେସନ ମାଷ୍ଟରଙ୍କ କଥାକୁ କେହି ବି ବିଶ୍ୱାସ କରିଲେ ନାହିଁ। ଆଉ ଏହାର କିଛିଦିନ ପରେ ଷ୍ଟେସନ ମାଷ୍ଟର ଏବଂ ତାଙ୍କ ପରିବାରଙ୍କ ମୃତଦେହ ବେଗୁନକୋଦା ରେଲୱେ କ୍ୱାର୍ଟରରୁ ମିଳିଥିଲା, ଯାହାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଗଲା। ଏହାପରେ ଗାଁ ଲୋକ କହିଥିଲେ କି ଏହି ମୃତ୍ୟୁ ପଛରେ ସେହି ଭୂତର ହାତ ରହିଛି। ଏହାପରେ ଆଉ ଜଣେ ଷ୍ଟେସନ ମାଷ୍ଟରଙ୍କୁ ବେଗୁନକୋଦାର ଷ୍ଟେସନରେ ନିୟୋଜିତ କରାଯାଇଥିଲା। ସେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିଥିଲେ କି କେହି ଜଣେ ମହିଳା ଷ୍ଟେସନରେ ଟ୍ରେନ୍ ସହ ଦୌଡ଼ୁଛନ୍ତି। ଏହା ଦେଖିବା ପରେ ସେ ମଧ୍ୟ ଆଉ ଡ୍ୟୁଟି କରିବା ପାଇଁ ଆସିନଥିଲେ। ଏହାପରେ ଅନେକ ଥର ଷ୍ଟେସନରେ ଧାରଣା ଉପରେ ମହିଳା ଜଣେ ନାଚୁଥିବାର ମଧ୍ୟ ଗାଁ ଲୋକେ ଦେଖିଥିବା କହିଛନ୍ତି। ଏଭଳି ଭୟଙ୍କର ଘଟଣା ପରେ ବେଗୁନକୋଦା ରେଳ ଷ୍ଟେସନକୁ ଭୂତ ରେଳ ଷ୍ଟେସନର ଆଖ୍ୟା ଦିଆଗଲା, ରେଲୱେର ରେକର୍ଡ ବୁକ୍ରେ ମଧ୍ୟ ରଖାଗଲା। ଲୋକଙ୍କ ମନରେ ଭୂତର ଭୟ ଏମିତି ଥିଲା କି ଲୋକେ ଷ୍ଟେସନକୁ ଯିବା ପାଇଁ ମଧ୍ୟ ଭୟ କରୁଥିଲେ। ଧୀରେ ଧୀରେ ଲୋକେ ଏଠାକୁ ଆସିବା ମଧ୍ୟ ବନ୍ଦ କରିଦେଲେ। କାମ କରୁଥିବା ରେଲୱେ କର୍ମଚାରୀମାନେ ମଧ୍ୟ ଭୟରେ ପଳାଇଗଲେ, ଯାହାର ବି ପୋଷ୍ଟିଂ ହେଉଥିଲା ସେମାନେ ଭୟରେ ପଳାଉଥିଲେ। ଏହାପରେ ଏହି ରେଲୱେ ଷ୍ଟେସନରେ ବି ଭୟରେ ଟ୍ରେନ୍ ରହିବା ବନ୍ଦ ହୋଇଗଲା। ଯାତ୍ରୀମାନେ ମଧ୍ୟ ଏଠାରେ ଓହ୍ଲାଇବାକୁ ଚାହୁଁନଥିଲେ କି କେହି ଚଢ଼ିବାକୁ ମଧ୍ୟ ଚାହୁଁନଥିଲେ। ଏହାପରେ ପୁରା ଷ୍ଟେସନ ଶୂନଶାନ ହୋଇଗଲା, ଆଉ 1967 ଏହାକୁ ବନ୍ଦ କରିଦିଆଗଲା। ଷ୍ଟେସନରେ ଭୂତର କଥା ପୁରୁଲିଆ ଜିଲ୍ଲାରୁ କୋଲକାତା ଏବଂ ପରେ ରେଳ ମନ୍ତ୍ରଣାଳୟରେ ଯାଇ ପହଞ୍ଚିଗଲା। ଏହା ମଧ୍ୟ କୁହାଯାଏ ବେଗୁନକୋଦା ରେଳ ଷ୍ଟେସନ ଆସିବା ପୂର୍ବରୁ ହିଁ ଟ୍ରେନ୍ ଚଳାଉଥିବା ଲୋକ ପାଇଲଟ ଟ୍ରେନ୍ର ଗତି ବଢ଼ାଇ ଦିଅନ୍ତି ଷ୍ଟେସନ ଜଲ୍ଦି ପାର ହେବା ପାଇଁ। ଲୋକେ ମଧ୍ୟ ଟ୍ରେନ୍ର ଝରକା ବନ୍ଦ କରିଦିଅନ୍ତି ଷ୍ଟେସନ ଆସିବା ପୂର୍ବରୁ। ତେବେ ଏହି ଷ୍ଟେସନ 42 ବର୍ଷ ବନ୍ଦ ହେବା ପରେ 2009 ଗାଁ ଲୋକଙ୍କ କହିବା ପରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ବେଗୁନକୋଦା ରେଳ ଷ୍ଟେସନକୁ ଖୋଲିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଷ୍ଟେସନରେ ଭୂତକୁ ଦେଖିବାକୁ ମିଳିନି, କିନ୍ତୁ ଏବେ ବି ସନ୍ଧ୍ୟା ହେଲେ ଲୋକେ ଷ୍ଟେସନରେ ରୁହନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। नमस्कार, परिचय मसाले की तरफ से आप सभी को
दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।